କୋଲାଜେନ୍ କୁ ବିୟୁଟି ହର୍ମୋନ୍ ବୋଲି କୁହାଯାଇଥାଏ। ଶରୀରରେ କୋଲାଜେନ୍ର ପ୍ରଡକ୍ସନ୍ ହେବା ଦ୍ୱାରା ତ୍ୱଚା ଉଜ୍ଜ୍ୱଳ ଏବଂ ସୁନ୍ଦର ହୋଇଥାଏ। ଏହା ସହିତ କେଶ ମଧ୍ୟ ଘନ ହୋଇଥାଏ। ତେବେ ଆପଣ କ'ଣ ଜାଣିଛନ୍ତି କି, ଆପଣଙ୍କର ରୋଷେଇ ଘରେ ଥିବା କିଛି ଖାଦ୍ୟ ପଦାର୍ଥ ଆପଣଙ୍କ ଶରୀରରେ କୋଲାଜେନ୍ର ପ୍ରଡକ୍ସନ୍ କରିପାରେ। ସମସ୍ତଙ୍କ ରୋଷେଇ ଘରେ ପ୍ରାୟତଃ ନାଲି ଲଙ୍କା ମିଳୁଥିବ। ନାଲି ଲଙ୍କା ଭାଇଟାମିନ୍ ସିରେ ଭରପୁର ହୋଇଥାଏ, ଯାହାକି କୋଲାଜେନ୍ ସିନ୍ଥେସିସ୍ରେ ସହାୟକ ହୋଇଥାଏ। ନାଲି ଲଙ୍କାର ସେବନ କରିବା ଦ୍ୱାରା ତ୍ୱଚା ଉଜ୍ଜ୍ୱଳ ହୋଇଥାଏ। ସାଇଟ୍ରସ୍ ଫଳ ଯେପରିକି ଲେମ୍ବୁ ଏବଂ କମଳା ନିହାତି ରୂପେ ସେବନ କରିବା ଉଚିତ। ଏହା ତ୍ୱଚା ପାଇଁ ବେଶ୍ ଲାଭପ୍ରଦ। ଏଥିରେ ଥିବା ଭାଇଟାମିନ୍ ସି କୋଲାଜେନ୍କୁ ପ୍ରମୋଟ୍ କରିଥାଏ। ଏହା ସହିତ ରିଙ୍କେଲ୍ସକୁ ମଧ୍ୟ ଦୂରେଇ ରଖେ। କାକୁଡ଼ିକୁ ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ଏହା ଆମ ରୋଷେଇ ଘରେ ମିଳୁଥିବା ଏକ ନିତ୍ୟାବଶ୍ୟକ ପରିବା। ତେବେ କାକୁଡ଼ିରେ ସିଲିକା ରହିଛି, ଯାହାକି ତ୍ୱଚାର ଇଲାଷ୍ଟିସିଟିରେ ସହାୟକ ହୋଇଥାଏ ଏବଂ ତ୍ୱଚାକୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ। ଏହା ଶରୀରରେ କୋଲାଜେନ୍ ହର୍ମୋନ୍କୁ ପ୍ରଡ୍ୟୁସ୍ କରିଥାଏ। ସବୁଜ ପତ୍ର ଥିବା ପନିପରିବା ନିହାତି ରୂପେ ଖାଦ୍ୟରେ ସାମିଲ କରିବା ଉଚିତ। ଏଥିରେ ଆଣ୍ଟିଅକ୍ସିଡେଣ୍ଟସ୍ ପ୍ରଚୁର ପରିମାଣରେ ରହିଛି, ଯାହାକି କୋଲାଜେନ୍କୁ ପ୍ରଡ୍ୟୁସ୍ କରିଥାଏ। ଏହା ଚର୍ମକୁ ସୁସ୍ଥ ରଖିବା ସହିତ ଏକ୍ଜିମାରୁ ମଧ୍ୟ ମୁକ୍ତି ଦେଇଥାଏ।